ମେଡିକାଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ଗାଏବ। ରାଉରକେଲା ହାଇଟେକ୍ ମେଡିକାଲ କଲେଜ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଫାର୍ମାକୋଲୋଜି ବିଷୟର 62ଟି ପରୀକ୍ଷା ଖାତା ଗାଏବ ହୋଇଯାଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ପରୀକ୍ଷା ପରିଚାଳନା କରାଯାଉଥିବା ବେଳେ ବୁର୍ଲା ଭୀମସାରର 153ଟି ଏବଂ ହାଇଟେକ୍ ମେଡିକାଲ କଲେଜର 100ଟି ଖାତା ମୂଲ୍ୟାଙ୍କନ ପାଇଁ ପଠାଯାଇଥିଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରଣ ବିଭାଗ ଦୁଇ ଜଣ ମୂଲ୍ୟାଙ୍କନକାରୀଙ୍କ ପାଖକୁ ଏସବୁ ଖାତା ପଠାଯାଇଥିଲା। ତେବେ ଜଣେ ମୂଲ୍ୟାଙ୍କନକାରୀ ଫେରାଇଥିବା ଖାତା ମଧ୍ୟରୁ 62ଟି ଖାତା ନଥିବା ଜଣାପଡ଼ିଥିଲା। ଖାତା ହଜିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ଏଇଟା ଯାହା ବି ହେଲେ ସମ୍ବଲପୁର ୟୁନିଭର୍ସିଟି ଠୁ ଅବହେଳା ଯାହା ବି ହେଇଛି, ଆମକୁ ବସ୍ ଏତିକି ଜାଣିବାର ଅଛି କି ଆମ ରେଜଲ୍ଟଟା କ'ଣ ପାଇଁ ପବ୍ଲିଶ ହେଉନି ସେଟା ଗୋଟେ ରିଜନ୍ କହିଦିଅନ୍ତୁ, ଆଉ କେବେ ପବ୍ଲିଶ ହେବ ତାକି ଆମେ ଟିକେ ଆରାମସେ ରହିପାରିବୁ। ଇମିଡ଼ିଏଟଲି ଆମେ ଏବେ ଚିଠି କରିକିରି ପଠାଉଛୁ ୟୁନିଭର୍ସିଟିକି, ହାଉ ଇଟ୍ ଇଜ୍ ଟ୍ରୁ, କ'ଣ ପାଇଁ ଆମର ରେଜଲ୍ଟ ଆଉଟ୍ ହେଇନି, ତା ପାଇଁ ରିଜନ୍ କ'ଣ ଅଛି। ଫାର୍ମାକୋଲୋଜି ବୋଲି ଗୋଟେ ପେପର ଅଛି, ତା'ର 2ଟା ବ୍ରାଞ୍ଚ, ସେଇଟା ଆମେ ଦୁଇ ଜଣଙ୍କ ପାଖକୁ ପଠାଇଥିଲୁ 253ଟା ଲେଖା, ଆଉ ଗୋଟେ ଜଣଙ୍କ ପାଖରୁ 253ଟା ଯାକର ମାର୍କ ଆସିଲା, ଆଉ ଜଣଙ୍କ ପାଖରୁ 62ଟା ମାର୍କସ ଛାଡ଼ିକିରି ଆଉ ସବୁ ମାର୍କସ ଆସିଲା। ଇମିଡ଼ିଏଟଲି ତାଙ୍କୁ ଅଫିସିଆଲ ଲେଟର ଲେଖିବୁ କି ସେ ପ୍ରକୃତରେ କେତେଟା ପ୍ୟାକେଟ ରିସିଭ୍ କରିଛନ୍ତି ଆଉ କେତେଟା ଖାତା ରିସିଭ୍ କରିଛନ୍ତି।